ଅଙ୍ଗନବାଡ଼ି ଛୁଆ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଜି ବର୍ଷା ଶୀତ ନାହିଁ ବୋଲି କିଛି ବାରଣ୍ଡାରେ ବସନ୍ତି, ବର୍ଷା ଦିନେ ତ ବାରଣ୍ଡାରେ ବସିପାରିବିନି କି ଘର ନହେଲେ କେଉଁଠି ପଦାରେ ପାଠ ପଢ଼ି ପାରିବିନି, ସେଇଟା ଆମର ଟିକେ ପ୍ରୋବ୍ଲେମଟା ରହୁଛି। ଆଉ ଠିକ୍ ସମୟରେ ଘର ବି 2 ବର୍ଷ ତଳେ ଘର କଣ୍ଟ୍ରାକ୍ଟ ତରଫରୁ କାମ ହେଉଥିଲା, ସେ ଘର ବି ଏମିତି କୁଣ୍ଡିଆ ହୋଇକି ରହିଛି, 2 ବର୍ଷ ହୋଇଗଲାଣି, ଏପର୍ଯ୍ୟନ୍ତ ସେଇଟା ଚାତଟା ହୋଇନି, ଏପର୍ଯ୍ୟନ୍ତ ମରାମତି କିଛି ହୋଇପାରୁନାହିଁ। ଅଙ୍ଗନବାଡ଼ିର ସମସ୍ୟା ହେଉଛି ଦୀର୍ଘ 2 ବର୍ଷ ତଳୁ ଆମର ଯେଉଁ ପିଲାମାନେ ଅଙ୍ଗନବାଡ଼ି ପିଲାମାନେ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି, ଆଉ ଯାହାକି ସ୍କୁଲର ବାରଣ୍ଡାରେ ପାଠ ପଢ଼ିବାକୁ ବାଧ୍ୟ ହେଉଛି। ଆଉ ଅନେକ ଥର କମ୍ପ୍ଲେନ୍ ଦେଲା ପରେ ବି ଅଙ୍ଗନବାଡ଼ି ଘର ହୋଇପାରୁନି, ଯାହାକି କଣ୍ଟ୍ରାକ୍ଟର ଅଣ୍ଡରରେ ଯେଉଁ ତିଆରି ହେଉଛି, ଆଉ ମାନେ ଠିକ୍ ସମୟରେ ବି ଆଉ ମରାମତି ହୋଇପାରୁନି। ଆଉ ଆଜ୍ଞା ହଁ ସାର୍, ଆମର ତ 25 ଜଣ ଅଛନ୍ତି, ହେଲେ ଦିନେ ଦିନେ ଗୋଟେ ଛୁଆ 2ଟା ଛୁଆ ଆମର ତ ପାଖରେ ଅଛେ ଆଜ୍ଞା, ମୁଁ ନିଜେ ଡାକିକି ଆଣନ୍ତି ଆଜ୍ଞା, ଆମର ମିନି ସେଣ୍ଟର ଆଜ୍ଞା, ଏଇ ପଦାରେ ଆଜ୍ଞା ରୋଷେଇ ବାହାରେ ବସୁଛନ୍ତି ଛୁଆ। କାହିଁକି ବାହାରେ ବସୁଛନ୍ତି? ନା ଆଜ୍ଞା, ଆକୁ ତାଙ୍କର ଯେଉଁ 2ଟା ରୁମ୍ ଅଛି ଆଜ୍ଞା, ସେଥିପାଇଁ ଏଇଠି ନା ତୁମର ବିଲ୍ଡିଂ କାହିଁକି ନାହିଁ ଆଜ୍ଞା? କ'ଣ କରିବେ ଆଜ୍ଞା, 2 ବର୍ଷ ହେଲାଣି କରୁନାହାନ୍ତି, 2 ଥର ଲେଖା ଦେଇଥିନି ଆଜ୍ଞା ବିଡ଼ି କତିରେ, କହିଲେ ହଁ କରିବେ ଏଇ ରଜ ପରେ, ଏତେ ହେଲାଣି ଆଜ୍ଞା, କାହିଁ କରୁନାହାନ୍ତି?